ଆଜ୍ଞା ହଁ, ମୁଁ ମଣିଷ ହାଟର ଶ୍ରମିକ କହୁଛି। ମୁଁ ପରିବା ନୁହେଁ କି ମୁଁ ମାଛ ବି ନୁହେଁ, ହେଲେ ନୀତି ସକାଳ ହେଲେ ମୋତେ କିଣିବାକୁ ହାଟ ବସିଥାଏ। ଯେଉଁଠି ବଡ଼ ବାବୁମାନଙ୍କ ମୂଲ ଚାଲେ, ଦିନକ ପାଇଁ ମୁଁ ମୋର ଶ୍ରମକୁ ବିକ୍ରି କରିଥାଏ। ମୂଲ ନ ମିଳିଲେ ଦିନଟା ଯାକ ମୋର ଭୋକ ଉପାସରେ କଟୁଥିବା ବେଳେ, ନା ମୋ ପାଇଁ ଅଛି କୌଣସି ଆଶ୍ରୟସ୍ଥଳୀ, ନା ମୋତେ ମିଳୁଛି ସରକାରୀ ସହାୟତା। ଏସବୁ କାହାଣୀ ଜଣେ ଦିନମଜୁରିଆ ଶ୍ରମିକର, ଯିଏ ସକାଳର କଅଁଳ ଖରା ଦେଖି ଘରୁ ବାହାରେ, ସତ ସୂର୍ଯ୍ୟ ଯାଇ ମୁଣ୍ଡ ଉପରେ ହେଲା ବେଳକୁ କେବେ କେବେ କାମ ମିଳେ, ତ ଆଉ କେବେ ଅନିଶ୍ଚିତତା ଭିତରେ ଘଣ୍ଟା ଘଣ୍ଟା ବିତିଯାଏ। ପୁଣି ଆଉ ଏକ ସକାଳ ଆସିବ ଯେଉଁଥିରେ ସେମାନଙ୍କୁ କାମ ମିଳିବ। ଆଉ ପୁଅର ପାଠପଢ଼ା ଖର୍ଚ୍ଚଠାରୁ ଆରମ୍ଭ କରି ସ୍ତ୍ରୀର ଆବଶ୍ୟକତା ମଧ୍ୟ ପୂରଣ ହେବ। ଏହା ଭାବି ଏହି ଆଶା ନେଇ କୋଡ଼ି, କୋଦାଳ, ଝୁଡ଼ି ଓ ଫାଉଡ଼ା ଧରି ଶ୍ରମିକଟିଏ ଚାହିଁ ବସିଥାଏ ବଡ଼ ବାବୁମାନଙ୍କର କାମକୁ। ପ୍ରାୟ ସାତଟା ଅଧର ଆସୁ, ଏଠି ବସିଥାଉ, କେତେବେଳେ କାମ ମିଳେ ଯାଉ, ନହେଲେ 10:00-11:00 ପର୍ଯ୍ୟନ୍ତ ଅପେକ୍ଷା କରୁ, ତାପରେ କାମ ମିଳିଲେ ଯାଉ, ନହେଲେ ରୁମ୍ ପଳାଉ। କାମ ମିଳିଲେ ତ ଭଲ ହେଉଛି, ନହେଲେ ବେଳେବେଳେ ଉପାସ ରହିବାକୁ ବି ପଡ଼ୁଛି, ଏମିତି ଖଟୁଛୁ ଆଉ କ'ଣ କରୁ। ସବୁଦିନ ଏମିତି ବେଳେବେଳେ କେତେବେଳେ 10:00, କେତେବେଳେ 11:00, କେତେବେଳେ ଅପେକ୍ଷା କରୁଛୁ 12:00, ତାପରେ ଆଉ କେଉଁଦିନ ହେଉଛି କେଉଁଦିନ ହେଉନି ଘରକୁ ଯାଉଛୁ। ହଁ, ତାଙ୍କେ ମଜୁରୀ ଆମେ 500 କହୁଥିଲେ, ତାଙ୍କେ 400 କହିବେ, 450 କହିବେ, ଏମିତିରେ ଆମେ ଯାଉଛୁ ଆଉ। ଆମ ପାଇଁ କିଛି ନାହିଁ ତ, ଆମ ପାଇଁ କଷ୍ଟ କରିବାଟା ଏକା ବଡ଼ କଥା। ଆମେ କଷ୍ଟ କଲେ ଖାଇବୁ, କଷ୍ଟ ନ କଲେ ଭୋକରେ ରହିଛୁ। ସରକାରୀ କାର୍ଡ଼ କିଛି ହେଇନି, ରାସନ କାର୍ଡ଼ ନାହିଁ, ନା ଇଏ ଲେବର କାର୍ଡ଼ ହେଇନି। ଆମେ କହୁଛୁ ରାଜଧାନୀରେ ଦୈନିକ ବସୁଥିବା ମଣିଷ ହାଟ କଥା। କଳ୍ପନା ସିରିପୁର, ନୟାପଲ୍ଲୀ ଭଳି ଭୁବନେଶ୍ୱରର ବିଭିନ୍ନ ଛକକୁ ସକାଳୁ ସକାଳୁ ଆସିଯାଆନ୍ତି ଦିନ ମଜୁରିଆ ଶ୍ରମିକ। ମୁଣ୍ଡ ଉପରେ ଖରା, ଆଖିରେ ଅପେକ୍ଷାର ଚିହ୍ନ ନେଇ ଏମାନଙ୍କ ଭିତରୁ ଅନେକ ଜଣ ପେଟ ପୋଷିବାକୁ ରାଜଧାନୀ ଭୁବନେଶ୍ୱରରେ ମୁଣ୍ଡ ଗୁଞ୍ଜିଛନ୍ତି। ଏତେ ବଡ଼ ସହରରେ କ'ଣ ରୋଜଗାର ମିଳିବନି? ଏତେ ଲୋକଙ୍କ ପେଟ କଥା ବୁଝୁଛି ରାଜଧାନୀ, କେଉଁଠି ନା କେଉଁଠି ତ ରୋଜଗାର ମିଳିଯିବ। କିନ୍ତୁ କରୋନା ପରେ ଏହି ସ୍ଥିତି ସଙ୍କଟାପନ୍ନ ହେବାରେ ଲାଗିଲା। ନୀତି କାମ ଦେଉଥିବା ବାବୁମାନଙ୍କର ଏବେ ଆଉ ଯେମିତି ଦେଖା ନାହିଁ, ପୂର୍ବରୁ କେଇ ମିନିଟ୍ରେ ଗାଡ଼ି ଲାଗିଯାଉଥିବା ବେଳେ ଏବେ ଆଉ ବାବୁମାନଙ୍କର ଦର୍ଶନ ମିଳୁନି। କାମକୁ ଯାଉଥିଲେ ନଗଦ ଟଙ୍କା ନେଇ ଘରକୁ ଫେରୁଥିଲେ, କିନ୍ତୁ ଏବେ ଅନେକ ସମୟ ଅପେକ୍ଷା ପରେ ବାବୁଙ୍କ ଦର୍ଶନ ମିଳୁନଥିବା ବେଳେ ମୂଲଚାଲ ଚାଲିଛି। ଏବେ 400 ଟଙ୍କା ଦେବାକୁ ବି ବାବୁମାନେ କୁନ୍ଥୁ କୁନ୍ଥୁ ହେଉଥିବା ଶ୍ରମିକମାନେ ମନ ଦୁଃଖରେ କହିଛନ୍ତି। 5 ଦିନରେ 2 ଦିନ କାମ ମିଳୁଛି, ଆଉ 2 ଦିନ ଘର ଯାଇକରି ପାଣି ତୋରାଣି ପିଇକି ଘର ସବୁଛୁ। ଏ ଖରାରେ ଖଟି କହିକି 12:00 ବନ୍ଦେ ବହୁଛୁ ବହୁଛୁ କାମ ଘରକୁ ଯାଉଛୁ, ଯଦି ନ ମିଳିଲା ତା ଆମର ହାଜିରିଟା 350-400 କହୁଛନ୍ତି। ଆମେ ଦୀପ ସେଇ ପଡ଼ୁନି, ଚା କପଟେ 5 ଟଙ୍କା, ଆଉ ତମେ ଏବେ କହିବ 450 ଦେଇ ଆମ ପୋଷେଇବନି। ମିଲ୍ସିଗୋଟ ଥିଲା 20, ଏବେ ହେଲାଣି 60, ମିଲ୍ସି ଲେଖା 60 ଟଙ୍କା ପଡ଼ିଲା 300 ଟଙ୍କାରୁ, ଆଉ ପିଲା ପରିବାର ତାହିଁରୁ କ'ଣ ଖାଇବେ? ଓ କିଏ ଦେଉଛି 500, କିଏ ଦେଉଛି 450, କିଏ ଦେଉଛି 300-350, ଏମିତି ଆଉ ଏମିତି କେଉଁଦିନ ମିଳୁଛି କେଉଁଦିନ ନାହିଁ, ଆଉ କିଛି ନାହିଁ କିଛି ନାହିଁ। ସରକାର ଦ୍ୱାରା ଆମେ କିଛି ମିଳୁନାହିଁ, କି ଆମର ଘର ଦ୍ୱାରା ହେଲେ କିଛି ନାହିଁ, ବୋଲେ ଆମେ କଷ୍ଟ ପଡ଼ି ଖାଇବା ଏକା, ଆମେ କିଛି କୌଣସି ଜିନିଷ ଜାଣିନୁ କି ଆମେ କିଛି ପାଉନୁ। ସକାଳର କଅଁଳ ଖରା ଦେଖି ଏମାନେ ଘରୁ ବାହାରୁଛନ୍ତି ସତ, ସୂର୍ଯ୍ୟ ଯାଇ ମୁଣ୍ଡ ଉପରେ ପହଞ୍ଚିଲା ଯାଏ ଏମାନଙ୍କୁ କାମଟିଏ ମିଳୁନି, ଯାହାକୁ ନେଇ ଚିନ୍ତାରେ ମଣିଷ ହାଟର ଶ୍ରମିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।